Hello friend, Jai Shri Krishna. Welcome to my new cooking 2022 channel. ଆଜି ମୁଁ ଚାଉଳ ଅଟାରେ ପାମ୍ପଡ଼ ତିଆରି କରିବି। ଆପଣମାନେ ଏହି ପାମ୍ପଡ଼କୁ ତିଆରି କରି ବର୍ଷ ଯାଏଁ ରଖିପାରିବେ। ଏହି ପାମ୍ପଡ଼ ଦେଖିବା ପାଇଁ ଖୁବ୍ ସୁନ୍ଦର ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ ସେୟାର ଏବଂ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଉଳର ପାମ୍ପଡ଼ ତିଆରି କରିବା ପାଇଁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପାମ୍ପଡ଼ ତିଆରି କରିବା ପାଇଁ 2 କପ୍ ଚାଉଳ ନେବା। ଏବଂ ତାକୁ ବତୁରାଇବା ପାଇଁ 2 କପ୍ ପାଣି ଦେବା। ଏବଂ ଏହାକୁ 3 ଘଣ୍ଟା ଯାଏଁ ସେମିତି ବତୁରାଇବା ପାଇଁ ଥୋଇଦେବା। ବତୁରି ସାରିଲା ପରେ ପାଣିଟିକୁ କାଢ଼ି ଦେଇ ତାକୁ ଗ୍ରାଇଣ୍ଡିଂରେ ଟ୍ରାନ୍ସଫର କରିବା। ତାକୁ ଗ୍ରାଇଣ୍ଡିଂ କରିଦେବା। ସେହି ଗ୍ରାଇଣ୍ଡିଂ କରିଥିବା ଚୁନାକୁ ମରିଚ ଟିକେ ମିଶାଇ ଆଉ ଥରେ ଗ୍ରାଇଣ୍ଡିଂ କରିଦେବା। ପାଣି ଟିକେ ଅଧ ଗିଲାସ ଦେବା। ଆଉ ଗୋଟେ ଥର ଗ୍ରାଇଣ୍ଡିଂ କରିଦେବା। ଗ୍ରାଇଣ୍ଡିଂ ହେଇଗଲା। ଗୋଟିଏ ଗଞ୍ଜ ପାଣି ନେଇ ତାକୁ ଭଲ କରି କପଡ଼ାରେ ତା ମୁହଁଟାକୁ ବାନ୍ଧିଦେବା। ସେହି ଗଞ୍ଜଟିକୁ ଚୁଲି ମୁଣ୍ଡରେ ଥୋଇଦେବା। ଯେ ପର୍ଯ୍ୟନ୍ତ ଗଞ୍ଜର ପାଣି ନ ଫୁଟିକି ନ ତାତିଛି ସେ ପର୍ଯ୍ୟନ୍ତ ସେମିତି 5 ମିନିଟ୍ ଯାଏଁ ରହିବ। ବାଟିଥିବା ଚୁନାରେ ତିଲ ପକାଇବା ମାନେ ରାଶି, ଜିରା ପକାଇବା, ମରିଚ ଗୁଣ୍ଡ ପକାଇବା, ଲୁଣ 2 ଚାମଚ ପକାଇବା। ଏଇଟା ବଜାରରେ ମିଳେ ଏଇ କଲର, ଏଇଟା ପକାଇବା କଲର ଆସିବ। ତାକୁ ଭଲ କି ଘାଣ୍ଟିବା। ଏସବୁ ହେଉଛି ଡବାର ଢାଙ୍କି ମାନେ। ଏଥିରେ ତେଲ ଲଗାଇବା। ଏବଂ ଚାମଚରେ ଟିକେ ଟିକେ ଦେଇକି ତାକୁ ଭଲ କି ସବୁଆଡ଼େ ଘଷିବା। ଏବେ ପାଣି ତାତି ଯାଇଛି। ଗଞ୍ଜର ଫୁଟି ଯାଇଛି। ଏବେ ତା ଉପରେ ଥୋଇଦେବା ଡବାର ସେ ଚାଉଳ ଚୁନାକୁ।
ताकू 2 मिनिट जाए सेमती ढांकी की रहबा प्लेट रे खोली दबा छुरी साहाଯ୍य रे आ गोटे पकईबा एमिति करबा ताकू छात उपरे खरारे गोटे दिन जाए सुखाइबा से पांपड़ को एबे सुखी जाइची पांपड़ गोटे दिन हो गला ताकू बेटिबा कड़ाई रे तेल गरम कर सारी से पांपड़ टीकू पकेइबा एवं छानिबा इस कदर तुमसे हमें प्यार हो गया, हद से ज्यादा हद से पार हो गया। इस कदर तुमसे हमें प्यार हो गया, हद से ज्यादा हद से पार हो गया। दिन तेरी चाहतों में गुजरने लगे, दिल कहे हर घड़ी तुमसे मिलने चले।